ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଶୁତୋଷ। ଏହି ଭିଡ଼ିଓଟିରେ ଆମେ ତାରାମଣ୍ଡଳ ବା କନଷ୍ଟେଲେସନ୍ ବିଷୟରେ କିଛି ଆଲୋଚନା କରିବା। ଆସନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତାରାମଣ୍ଡଳ ବା କନଷ୍ଟେଲେସନ୍ ହେଉଛି ତାରାମାନଙ୍କର ଏକ ସମୂହ। ଅର୍ଥାତ୍ ଆକାଶର ଯେଉଁ ଅଂଶରେ ତାରାମାନଙ୍କର ଏକ ସମୂହ ଗୋଟେ ନିର୍ଦ୍ଦିଷ୍ଟ ଆକୃତି ବା ପ୍ୟାଟର୍ନରେ ଦେଖାଯାଏ, ତାହାକୁ ଆମେ ତାରାମଣ୍ଡଳ କହିଥାଉ। ଏହି ତାରାମଣ୍ଡଳ ସମ୍ପୂର୍ଣ୍ଣ ଭାବେ କାଳ୍ପନିକ, କାରଣ ଆମକୁ ଦେଖାଯାଉଥିବା ତାରାମଣ୍ଡଳ ପ୍ରକୃତରେ ନିଜଠାରୁ ବହୁତ ଡିଷ୍ଟାନ୍ସରେ, ଅର୍ଥାତ୍ ବହୁତ ଦୂରରେ ଥାନ୍ତି, ଯାହାକି ଆଲୋକ ବର୍ଷରେ ମପାଯିବ। ଏହା କୃଷକ ଖଗୋଳ ବିଜ୍ଞାନୀମାନଙ୍କ ଦ୍ୱାରା ତିଆରି କରାଯାଇଥିବା ଇମାଜିନାରୀ ପ୍ୟାଟର୍ନ। ପ୍ରାୟ 6000 ବର୍ଷ ତଳୁ ଏହା ଚାଲି ଆସୁଅଛି। ତାରାମଣ୍ଡଳ ଦ୍ୱାରା କେବଳ ତାରାମାନଙ୍କୁ ଚିହ୍ନା ଯାଇଥାଏ, ଆଉ କିଛି ନୁହଁ। ଏକ ସୁସ୍ଥ ମନୁଷ୍ୟ ପ୍ରାୟ ଅନ୍ଧାର ରାତିରେ 1500ରୁ 1800 ତାରା ଖାଲି ଆଖିରେ ଦେଖିପାରିବ। ମାତ୍ର କେଉଁ ତାରାର ଅବସ୍ଥିତି କେଉଁଠାରେ, ଏହା ଜାଣିବା କଷ୍ଟକର। ଯେପରି ପୃଥିବୀରେ ଥିବା ଜାଗା ବା ସ୍ଥାନ ବିଷୟରେ ଜାଣିବା ପାଇଁ ଆମେ ମହାଦେଶ, ଦେଶ, ରାଜ୍ୟ ଆଦିରେ ବିଭକ୍ତ କରିଥାଉ, ଠିକ୍ ସେହିପରି ତାରାମଣ୍ଡଳକୁ ଆମେ ପ୍ରତି ତାରା ବିଷୟରେ ଡିଟେଲ୍ କ୍ଲାରିଫିକେସନ୍ ପାଇଁ ବ୍ୟବହାର କରିଥାଉ। ଏଣୁ ତାରାମଣ୍ଡଳ ହେଉଛି ନେମେନିକ୍ସ, ଅର୍ଥାତ୍ ମନେ ରଖିବାର ଗୋଟାଏ ମାଧ୍ୟମ ବାସ୍। ଯେପରି ଶୀତ ଋତୁର ରାତିରେ ଯଦି ତିନୋଟି ସରଳ ରେଖାରେ କୌଣସି ତାରା ଦେଖାଯାଇଥାଏ, ଏହାକୁ ଆମେ ଓରିଅନ୍ ବା କାଳପୁରୁଷର ବେଲ୍ଟ ବୋଲି କହିଥାଉ। ଏହିପରି ଭାବରେ କାଳପୁରୁଷର କଳ୍ପନାତ୍ମକ ଚିତ୍ର ଆମ ଆଖିରେ ଆସିବା ପରେ ତାର ହାତ ପାଖରେ ଥିବା ତାରା ବେଟେଲଜୁସ୍ ଓ ପାଦ ନିକଟରେ ଥିବା ତାରା ରେଇଗନ୍ ବୋଲି ଜଣାପଡ଼ିଥାଏ। କାଳପୁରୁଷର ବର୍ଣ୍ଣନା ହେଇସାରିଲା ପରେ ତାର ବାମ ପାର୍ଶ୍ୱରେ ଦୁଇଟି ଉଜ୍ଜ୍ୱଳମାନ ତାରକା ଦେଖାଯାଏ। ତାହାକୁ କାଳପୁରୁଷର ଦୁଇଟି କୁକୁର ବା ଓରିଅନ୍ସ ହଣ୍ଟିଂ ଡଗ୍ ବୋଲି କୁହାଯାଏ, ଯାହାର ନାମ ପ୍ରୋସାଇଅନ୍ ଓ ସିରିୟସ୍। ତା ଛଡ଼ା ନକ୍ଷତ୍ରମଣ୍ଡଳର ଭିଜିବିଲିଟି ଋତୁ ଉପରେ ମଧ୍ୟ ନିର୍ଭର କରେ। ଯେପରିକି କାଳପୁରୁଷ ଶୀତ ଋତୁର ରାତିରେ ପ୍ରୋମିନେଣ୍ଟ ଥିଲାବେଳେ ବିଛା ତାରାମଣ୍ଡଳ ଗ୍ରୀଷ୍ମ ଋତୁର ରାତିରେ ବେଶୀ ପ୍ରୋମିନେଣ୍ଟ ଥାଏ। ପୂର୍ବରେ ଯେତେବେଳେ ଋତୁ, ମାସ ବିଷୟରେ କିଛି ଜ୍ଞାନ ନଥିଲା, ସେହି ସମୟରେ ଏହି ତାରାମଣ୍ଡଳ ଦ୍ୱାରା ହିଁ ଋତୁ ବିଷୟରେ ଜ୍ଞାନ ଆସୁଥିଲା। ଏପରିକି ତାରକାମଣ୍ଡଳ ଦ୍ୱାରା କୃଷକମାନେ ଫସଲର ଆମଦାନୀ ସମୟ, ଫସଲର କଟା ସମୟ ଆଦି ମଧ୍ୟ ଜାଣୁଥିଲେ ଓ ସେହି ଅନୁସାରେ କାର୍ଯ୍ୟ କରୁଥିଲେ। ତାରାମଣ୍ଡଳରେ ଥିବା ତାରାମାନଙ୍କର ଉଜ୍ଜ୍ୱଳତା ଦ୍ୱାରା ତାରାମଣ୍ଡଳର ପୋଜିସନ୍ ବା ଆକୃତିରେ ପରିବର୍ତ୍ତନ ଆସିଥାଏ। ଯେପରିକି କାଳପୁରୁଷ ସର୍ବଦା ହାତରେ ଏକ ଧନୁଶର ଧରିଥିବାର ଦୃଶ୍ୟ ଭଳି ଆମକୁ ପ୍ରତୀତ ହୁଏ, କିନ୍ତୁ ବେଳେବେଳେ ସେ ସିଂହର ଏକ ମୁଣ୍ଡ ଧରିଥିବା ଭଳି ମଧ୍ୟ ପ୍ରତୀତ ହୋଇଥାଏ। ସେହିପରି ଟରସ୍ ବା ବୃଷ ରାଶିରେ ଥିବା ନକ୍ଷତ୍ରମାନେ ଉଜ୍ଜ୍ୱଳ ଦିଶିଲେ କାଳପୁରୁଷ ଯେପରି ବୃଷର ଆଖିରେ ଆଖି ମିଶାଇ ଦେଖୁଥିଲା ଭଳି ଦୃଶ୍ୟମାନ ହୁଏ। ଏହିପରି ଭାବରେ ତାରାମଣ୍ଡଳକୁ ନେଇ ଅନେକ ସମ୍ପ୍ରଦାୟରେ ଅନେକ ଲୋକକଥା ଅଛି। ତାରାମଣ୍ଡଳ ତିନି ପ୍ରକାରର: ମେରୁ ତାରାମଣ୍ଡଳ, ରାଶିମଣ୍ଡଳ ଓ ଋତୁ ତାରାମଣ୍ଡଳ। ମେରୁ ତାରାମଣ୍ଡଳ ଅର୍ଥାତ୍ ଯେଉଁ ତାରାମଣ୍ଡଳ ସବୁଦିନେ ରାତିରେ ଦେଖାଯାଆନ୍ତି ଓ ଧ୍ରୁବ ତାରା ବା ପୋଲାର ଷ୍ଟାରକୁ କେନ୍ଦ୍ର କରି ଚକ୍ରାକାର ଗତିରେ ଗତି କରନ୍ତି, ସେମାନଙ୍କୁ ମେରୁ ତାରାମଣ୍ଡଳ କୁହାଯାଏ। ରାଶି ତାରାମଣ୍ଡଳ: ଏହା ଆମେ ନିତିଦିନ ବ୍ୟବହାର କରୁଥିବା ରାଶି ନକ୍ଷତ୍ରର ତାରାମଣ୍ଡଳ। ଏହା ଯଥାକ୍ରମେ ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ ଓ ମୀନ। ଏହି 12ଟି ନକ୍ଷତ୍ରମଣ୍ଡଳ ପ୍ରତି ମାସରେ ପରିବର୍ତ୍ତନ ହୋଇଥାନ୍ତି, କାରଣ ଏହି ନକ୍ଷତ୍ର ସୂର୍ଯ୍ୟକୁ କେନ୍ଦ୍ର କରି ଘୁରୁଥିବାରୁ ପ୍ରତି ମାସରେ ଗୋଟାଏ ଗୋଟାଏ ତାରାମଣ୍ଡଳ ରାତ୍ରିରେ ଆକାଶରେ ସ୍ପଷ୍ଟ ଭାବରେ ଦୃଶ୍ୟମାନ ହୋଇଥାଏ। ଋତୁ ତାରାମଣ୍ଡଳ: ଏହି ତାରାମଣ୍ଡଳ ଋତୁ ଅନୁସାରେ ଆକାଶରେ ଦୃଶ୍ୟମାନ ହୋଇଥାଏ, ଯଥା କାଳପୁରୁଷ, ବିଛା ନକ୍ଷତ୍ରମଣ୍ଡଳ। IAU ବା ଇଣ୍ଟରନ୍ୟାସନାଲ୍ ଆଷ୍ଟ୍ରୋନୋମିକାଲ୍ ୟୁନିଅନ୍ ଦ୍ୱାରା ଏହା ଜଣାପଡ଼ିଛି ଯେ ଟୋଟାଲ୍ ୟୁନିଭର୍ସରେ 88 କନଷ୍ଟେଲେସନ୍ ବା ତାରାମଣ୍ଡଳ ଅଛି। ଆମେ ତାରାମଣ୍ଡଳ ବିଷୟରେ କାହିଁକି ଜାଣିବା? ଖଗୋଳ ବିଜ୍ଞାନୀମାନେ ଯେଉଁଭଳି ଭାବରେ ମହାକାଶ ଉପରେ ରିସର୍ଚ୍ଚ କରୁଛନ୍ତି ଓ ବିଭିନ୍ନ ଗ୍ରହ ନକ୍ଷତ୍ର ଉପରେ ଗବେଷଣା କରୁଛନ୍ତି, ଏହି ଗବେଷଣା ନିମନ୍ତେ ତାରାମଣ୍ଡଳ ବିଷୟରେ ଜାଣିବା ନିହାତି ଆବଶ୍ୟକ। କାରଣ ଆମେ ତାରାକୁ କେବଳ ତାରାମଣ୍ଡଳ ମାଧ୍ୟମରେ ହିଁ ଜାଣିପାରିବା। ଯେପରିକି ମୁଁ ଆଗରୁ କହିଲି, ତାରାମଣ୍ଡଳ ନେମେନିକ୍ ମାତ୍ର, ମାନେ ମନେ ରଖିବାର ଏକ ମାଧ୍ୟମ। ଆମ ନିକଟରେ ଥିବା ତାରା ଆଲଫା ସେଣ୍ଟାଉରି ସେଣ୍ଟାରସ୍ ତାରାମଣ୍ଡଳର ଏକ ତାରା। ଏହା ଆମେ ସେଣ୍ଟାରସ୍ ତାରାମଣ୍ଡଳ ଦ୍ୱାରା ହିଁ ଜାଣିପାରିଲୁ। ଧ୍ରୁବ ତାରା ବା ପୋଲାର ଷ୍ଟାର, ସ୍ମଲ୍ ବିୟର ବା ଲଘୁ ସପ୍ତଋଷି ବା ଋଷି ମତ୍ସ୍ୟ ନାମକ ତାରାମଣ୍ଡଳର ଏକ ତାରା। ସପ୍ତର୍ଷି ମଣ୍ଡଳର ତାରାର ନାମ ଓ କ୍ରମ ଯଥା କ୍ରତୁ, ପୁଲହ, ପୁଲସ୍ତ, ଅତ୍ରି, ଅଙ୍ଗିରା, ବଶିଷ୍ଠ, ମରିଚି। ଏହି କ୍ରମ କେବଳ ତାରାମଣ୍ଡଳକୁ ଜାଣିବା ଦ୍ୱାରା ହିଁ ସମ୍ଭବ। ଏଥିପାଇଁ ତାରାମଣ୍ଡଳର ଜ୍ଞାନ ରହିବା ନିହାତି ଆବଶ୍ୟକ। ମୁଁ ଆଶା କରୁଛି ଏ ଭିଡ଼ିଓଟି ଦେଖିଲା ପରେ ତାରାମଣ୍ଡଳ ବିଷୟରେ ଆପଣଙ୍କୁ କିଛି ନା କିଛି ତଥ୍ୟ ମିଳିଥିବ ଓ ଭିଡ଼ିଓଟି ଭଲ ମଧ୍ୟ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ ଲାଇକ୍ କରନ୍ତୁ ଓ ଏହିଭଳି ଇଣ୍ଟରେଷ୍ଟିଂ ସାଇନ୍ସ ଭିଡ଼ିଓ ଦେଖିବା ପାଇଁ ଓଡ଼ିଶା 24କୁ ସବସ୍କ୍ରାଇବ୍ କରନ୍ତୁ ଓ ଆଗକୁ ଆପଣ କେଉଁ ଟପିକ୍ ଉପରେ ଜାଣିବାକୁ ଚାହୁଁଛନ୍ତି ତାକୁ ଆମକୁ କମେଣ୍ଟ କରି ଜଣାନ୍ତୁ। ଆଉ ଥରେ ଦେଖାହେବ ନୂଆ ଏକ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ରହୁଛି, ନମସ୍କାର।